ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଚାଲ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଘରେ ଗୋଟେ ବଡ଼ ଧରଣର ଭୋଜି ହେଉଛି। ଭୋଜିଟା କି ପାଇଁ ହେଉଛି? ତ ଆମର ଘରେ समझ रहे हो? समझ रहे हो आप? समझ रहे हो ना? ତ ଏଠି ଆମର ରୋଷେଇବାସ ହେଇ ଚାଲିଛି। ଆଜି ଗୋଟେ ଭଲ ଭୋଜିଟା ହେଉଛି ବହୁତ ଦିନ ପରେ। ମୋର ଚାରି ଶାଶୁ ଅଛନ୍ତି, ତ ସେମାନେ ଆଜି ଏକାଠି ହେଇଛନ୍ତି ସମସ୍ତେ। ତ ତେଣୁକରି ଭୋଜିଟା ହେଉଛି। ଆଉ ଜଣେ ଶାଶୁ ଏଠି ଭାତ କାଢୁଛନ୍। ମୋ ବୋହୂ ପୁରା ମତେ ଭାତ ଟୋଳା କରୁଛନ୍ତି। ଆଉ କ'ଣ କରିବା? ଏତେ ଦିନ ବାଦରେ ଆସୁଛି, ମତେ ଏତେ ବଡ଼ ହାଣ୍ଡି ବୋଝା କରୁଛନ୍ତି। ତ ଚିକେନ୍ ପାଇଁ ମସଲା କଷା ହେଉଛି, ଦେଖିପାରୁଥିବେ। ଏଠି ଆମ ନଣନ୍ଦ ଯିଏ, ସିଏ ମସଲା କଷୁଛନ୍ତି ଏଠି ବସିକି ଏମିତି। ତ ଆଜି ମୋତେ ସମସ୍ତେ ରେଷ୍ଟ ଦେଉଛନ୍। ଶାଶୁମାନେ ବି ଟିକେ ହେଲ୍ପ କରିଦେଉଛନ୍। ନଣନ୍ଦ ଆସିଛନ୍ ଏଠି ଚିକେନ୍ ଏଠି ଆମର ଚିକେନଟା ହେଇଗଲା। ସତ୍ୟମ ଦେଖିପାରୁଥିବେ, ଏଠି ଭୁସୁଙ୍ଗା ପତ୍ର ସେଟା ମଟନ୍ ଧୋଉଛି। ପାଇଁ କଡ଼େଇ ବସାଲା। ତ ଚିକେନ୍ ହେଇଗଲା ଆଉ ସେଇଟା କଡ଼େଇ ବସିଛି ମଟନ୍ ପାଇଁ। ତ ଆଜି ଏମିତି ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ଇଏ ହେଉଛନ୍ତି ମୋ ସାନ ଶାଶୁ, ଯିଏ ରାଞ୍ଚିରେ ରୁହନ୍ତି। ସେ ଆସିଛନ୍ତି, ତେଣୁକରି ଭୋଜିଟା ହେଉଛି। ଆଉ ଇଏ ହେଉଛନ୍ତି ଆମର ଭଣଜା ଛୁଆ, ଏଠି ଖେଳୁଛନ୍ତି। ଆଉ ସିଏ ହେଉଛନ୍ତି ମା। ତ ଏମିତି ଆଉ ଆଜି ଯିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଏଠି ଆମ ନଣନ୍ଦ ଅପେକ୍ଷା କରିଛନ୍ତି। ଆଉ ଏଠି ସାନ ଶାଶୁ ଆଉ ଦିଅର ହେଇକି ମଟନ୍ କଷୁଛନ୍ତି, ଦେଖିପାରୁଥିବେ। ଆଉ କଡ଼େଇଟା ଲାଗିଯାଉଛି, ତ ଦୁଇ ଜଣ ହେଇକି କଷୁଛନ୍ତି। ଏମିତି କଷା ଚାଲିଛି। ଆଉ ଯିଏ ଆମ ଘରକୁ ଆସିବା କଥା ହେ ପହଞ୍ଚି ଆସିଲେ, ଦେଖିପାରୁଥିବେ। ଇଏ ହେଉଛନ୍ତି ଆଜିର ଆମ ଗେଷ୍ଟ, ଗଲୁସୁ ମୋଲୁସୁ ଛୋଟୁସୁ କ୍ୱିଟୁସୁ। ତ ଇଏ ହେଉଛନ୍ତି ଭଣଜା, ଇଏ ହେଉଛନ୍ତି ନଣନ୍ଦ, ଆଉ ଇଏ ହେଉଛନ୍ତି ଆମ ହିରୋ, ଆମର ଆଜି ଗେଷ୍ଟ ଇଏ। ତ ମାମୁଁ ମାଇଁ ଆସିଛନ୍ତି। ଇଏ ହେଉଛନ୍ତି ମାମୁଁ ମାଇଁଙ୍କ ପୁଅ। ତ ଆମ ଘରକୁ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍। ତ ଏମିତି ରୋଷେଇବାସ ସରିଲା। ତାପରେ ଆମେ ଦେଖିପାରୁଥିବେ ଚାରି ଶାଶୁ, ମାଇଁ, ଏପଟେ ନଣନ୍ଦ ଆଉ ସମସ୍ତେ ବସିକି ଏମିତି ଖିଆପିଆ ଚାଲିଛି। ଆଉ ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଥିପାଇଁ, ଆମ ଘରେ ଚିକେନ୍ ମଟନ୍ ହେଉଛି ଯେ ଆଜି ଆମ ଘରେ ଟିକେ ଗେଷ୍ଟ ଆସିଛନ୍ତି, ତେଣୁକରି ଭୋଜିଟା ହେଉଛି। ତାପରେ ଖିଆପିଆ ସରିଲା। ଆମେ ଟିକେ ଖୋଲା ହାୱା ଖାଇକେ ଲାଗି ପଳେଇ ଆସିଛୁ ଟିକେ ପୋଖରୀ ପଟେ। ତ ଦେଖିପାରୁଥିବେ ଏଠି। ଆଉ ତ ରହୁଛି, ନମସ୍କାର, ବାଏ ବାଏ।